ଆସନ୍ତୁ ବନେଇବା କଲରା ଆଳୁ ଭଜା। କରେଇଟି ଗରମ ହେଇସାରିଲାଣି, ସେଥିରେ ଆମେ ଆଡ଼୍ କରିବା ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଟିକେ କିଛି ସମୟ ଫୁଟି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ପିଆଜ। ପିଆଜକୁ କିଛି ସମୟ ଭାଜିଦେବା। ତା ଦେହରେ ଆମେ ଟିକେ ଆଡ଼୍ କରିବା ଗୋଟେ କଞ୍ଚା ଲଙ୍କା। ଆପଣ ଯଦି ବେଶୀ ରାଗ ଖାଆନ୍ତି, ତ ଆପଣ 2ଟା କଞ୍ଚା ଲଙ୍କା ଆଡ଼୍ କରିପାରିବେ। ତ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା। ତ ଟିକେ ଭଲସେ ଭାଜିଦେବା। ପିଆଜ ଆଉ କଞ୍ଚା ଲଙ୍କା କିଛି ସମୟ ଭାଜିଦେବା। କିଛି ସମୟ ପରେ ଆମେ ଧୋଇକି ରଖିଥିବା ଆଳୁ ଆଉ କଲରାକୁ ଛୋଟ ଛୋଟ ଆକାରରେ କାଟିଛି, ଆମେ ଏଥିରେ ଆଡ଼୍ କରିବା। ଆଉ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇବା। ଭଲସେ ଲୁଣ ହଳଦୀକୁ ଗୋଳେଇ ଦେବା, ଯେହେତୁ ଭଜାରେ ଯେମିତି ଭଲସେ ମିଶିଯିବ। ତାପରେ ଆମେ କିଛି ସମୟ ଢକ୍କନ ଘୋରେଇକି ଛାଡ଼ିଦେବା। ଦେଖିବେ, ବହୁତ ଅଳ୍ପ ସମୟରେ ହେଇଯିବ କଲରା ଆଳୁ ଭଜା। ଏହାକୁ ଆପଣ ପଖାଳ ଭାତରେ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଖରାଦିନେ କଲରାଟା ଦେହ ପାଇଁ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ଭଜା ଆମର ହେଇଗଲା। 5 ମିନିଟ୍ ଛାଡ଼ିଥିଲି। 5 ମିନିଟ୍ ପରେ ଢକ୍କନ ଖୋଲି ଦେଖିଲି। ଦେଖନ୍ତୁ, ଆମର କଲରା ଆଳୁ ଭଜା ଠିକ୍ ହେଇଗଲାଣି। ଚାଲନ୍ତୁ, ଏହାକୁ ସର୍ଭ କରିବା। ମୋ ଚ୍ୟାନେଲଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।